ନମସ୍କାର ମିତ୍ରମାନେ, ଆଜିର ଏହି କଥାଟି ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆପଣ ଯଦି ମାଛ ମାଂସ ଖାଆନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗରୁଡ଼ ପୁରାଣରେ ଲେଖା ଅଛି, ଯିଏ ପ୍ରାଣୀକୁ ମାରି ଖାଏ, ସେ ମୃତ୍ୟୁ ପରେ ଭୟଙ୍କର ନର୍କ ଯନ୍ତ୍ରଣା ଭୋଗ କରେ। ଆଜି ମୁଁ ଆପଣଙ୍କୁ ସେହି ଭୟଙ୍କର ସତ୍ୟ କଥା କହିବି। ପୁରୁଣା ସମୟରେ ଗୋଟିଏ ଧନୀ ଲୋକ ରହୁଥିଲା। ତାର ବଡ଼ ଘର ଥିଲା, ଅନେକ ଚାକର ଥିଲା, ଧନ ସମ୍ପତ୍ତିର କିଛି ଅଭାବ ନଥିଲା। କିନ୍ତୁ ତାଙ୍କ ଜୀବନର ଗୋଟିଏ ଖରାପ ଅଭ୍ୟାସ ଥିଲା। ସେ ପ୍ରତିଦିନ ମାଛ, ମାଂସ, ମଦ ଛଡ଼ା ଆଉ କିଛି ଖାଇବାକୁ ଚାହୁଁନଥିଲେ। ଗାଁରେ ଯେତେ ପ୍ରାଣୀ ମିଳୁଥିଲେ, ସବୁକୁ ମାରି ଖାଇଦେଉଥିଲେ। କେବେ ଭାବିଲେ ନାହିଁ, ଏହି ପ୍ରାଣୀମାନେ ମଧ୍ୟ ଭଗବାନଙ୍କ ଏକ ଅଂଶ। ଦୟା ନଥିଲା, କରୁଣା ନଥିଲା, ମାତ୍ର ଜିଭର ସ୍ୱାଦ। ଦିନେ ହଠାତ୍ ସେ ଭୟଙ୍କର ରୋଗରେ ପଡ଼ିଗଲେ। ଡାକ୍ତର ଆସିଲେ, ଔଷଧ ଦେଲେ, କିନ୍ତୁ କିଛି କାମ ଆସିଲା ନାହିଁ। ଧୀରେ ଧୀରେ ତାଙ୍କ ଶରୀର ନିଷ୍ପ୍ରାଣ ହେବାକୁ ଲାଗିଲା। ଶେଷରେ ତାଙ୍କ ଆଖି ବନ୍ଦ ହୋଇଗଲା। ଲୋକ କହିଲେ, ସେ ମରିଗଲେ। କିନ୍ତୁ ତାଙ୍କ ଯନ୍ତ୍ରଣା ତ ଏଠାରୁ ଆରମ୍ଭ ହେଲା। ହଠାତ୍ ସେ ଦେଖିଲେ, ଦୁଇ ଭୟଙ୍କର ଯମଦୂତ ତାଙ୍କ ସାମ୍ନାରେ ଅଛନ୍ତି। ଲାଲ ଆଖି, ହାତରେ ଲୋହାର ଶୃଙ୍ଖଳ। ଗୋଟିଏ ଯମଦୂତ କହିଲା, "ଚାଲ, ଯମରାଜ ଡାକୁଛନ୍ତି।" ସେ କାନ୍ଦି କହିଲା, "ମୋତେ ଛାଡ଼ିଦିଅ, ମୁଁ ଫେରିଯିବି।" କିନ୍ତୁ କେହି ଶୁଣିଲେ ନାହିଁ। ଶୃଙ୍ଖଳରେ ବାନ୍ଧି ତାଙ୍କ ଆତ୍ମାକୁ ଟାଣି ନେଇ ଚାଲିଗଲେ ଯମଲୋକକୁ। ଯମଲୋକର ଭୟଙ୍କର ସିଂହାସନରେ ବସିଥିଲେ ଯମରାଜ। ତାଙ୍କ ଆଖି ଅଗ୍ନି ପରି ଜଳୁଥିଲା। ଯମରାଜ ପଚାରିଲେ, "ତୁମେ ଜୀବନରେ କେତେ ପ୍ରାଣୀକୁ ମାରିଛ?" ସେ ଭୟରେ କହିଲା, "ପ୍ରଭୁ, ମୁଁ ମାଛ ଓ ମାଂସ ଖାଇଛି।" ଯମରାଜ କହିଲେ, "ତୁମେ ଜିଭର ସ୍ୱାଦ ପାଇଁ କେତେ ପ୍ରାଣୀଙ୍କ ଜୀବନ ନେଇଛ? ଏବେ ତୁମ କର୍ମର ଫଳ ଭୋଗ କରିବ।" କୁମ୍ଭୀପାକ ନର୍କ। ପ୍ରଥମେ ତାଙ୍କୁ ନେଇଗଲେ କୁମ୍ଭୀପାକ ନର୍କକୁ। ବଡ଼ ବଡ଼ କଢ଼ାଇ, ତେଲ ଫୁଟୁଥିଲା। ଯମଦୂତ ତାଙ୍କୁ ସେହି ତେଲରେ ପକାଇଦେଲେ। ସେ ଚିତ୍କାର କଲା, "ହେ ଭଗବାନ, ମୋତେ ବଞ୍ଚାନ୍ତୁ!" କିନ୍ତୁ କେହି ଆସିଲେ ନାହିଁ। ରୌରବ ନର୍କ। ତାପରେ ତାଙ୍କୁ ନେଇଗଲେ ରୌରବ ନର୍କକୁ। ସେଠାରେ ସେ ପ୍ରାଣୀମାନେ ଯାହାକୁ ସେ ମାରିଥିଲା, ସାପ, ସିଂହ, କୁକୁର ହେଇ ତାଙ୍କୁ କାମୁଡ଼ି କାମୁଡ଼ି ଖାଉଥିଲେ। ସେ କାନ୍ଦି କହୁଥିଲା, "ମୁଁ ଆଉ କେବେ ମାଂସ ଖାଇବି ନାହିଁ।" ଅନ୍ଧତାମିସ୍ର ନର୍କ। ଶେଷରେ ତାଙ୍କୁ ପକାଇଦେଲେ ଅନ୍ଧତାମିସ୍ର ନର୍କରେ। ଚାରିପାଖେ ଘୋର ଅନ୍ଧକାର, ଭୋକରେ ପିଆସରେ ରଖାଯାଇଛି ଏକାକୀପନ। ସେଠାରେ ସେ ସଦା ସଦା କାନ୍ଦୁଥିଲା, ଯନ୍ତ୍ରଣା ଭୋଗ କରୁଥିଲା। ତେବେ ଯମରାଜ କହିଲେ, "ଯିଏ ଦୟା କରେ, ଯିଏ ପ୍ରାଣୀକୁ ରକ୍ଷା କରେ, ଯିଏ ସତ୍କର୍ମ କରେ, ସେ ସିଧା ସ୍ୱର୍ଗକୁ ଯାଏ।" ମିତ୍ରମାନେ, ଦୟା ହିଁ ସବୁଠାରୁ ବଡ଼ ଧର୍ମ। ଭଲ କର୍ମ କରନ୍ତୁ, ଭଗବାନ ସବୁ ଦେଖୁଛନ୍ତି। ଯଦି ଏହି କଥା ଆପଣଙ୍କ ମନକୁ ଛୁଇଁଦେଲା, ତେବେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏମିତି ଧାର୍ମିକ କଥା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ।